ରାଜ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେଳେଙ୍କାରୀ ଇଏ ହେଉଛି ସତ୍ୟବାଦୀରେ ରହୁଥିବା ସାଧାରଣ ଲୋକଙ୍କ ଜୀବନ। ଆଜି ଯାଏଁ ବି ପଲିଥିନ୍ ତଳେ ବିତୁଛି ଜୀବନ। ଦେଖନ୍ତୁ କେଉଁଭଳି ଭାବରେ ସତ୍ୟବାଦୀ ଯେଉଁ ରାୟଖଣ୍ଡି ପଞ୍ଚାୟତ ରହିଛି, ଯେଉଁ 2 ନମ୍ବର ୱାର୍ଡ଼ ରହିଛି, ଯେଉଁ ଦଳିତ ଶ୍ରେଣୀର ଲୋକମାନେ ରହିଛନ୍ତି, କେଉଁଭଳି ଭାବରେ ସେମାନେ ରହିଛନ୍ତି ଏବଂ ତାଙ୍କର ଘରର ବାସ୍ତବ ଚିତ୍ର। ଆମେ ସିଧାସଳଖ ତାଙ୍କ ଘରକୁ ଯାଉଛେ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, ନା ବିଜୁ ପକ୍କା ଘର ମିଳିଛି। କାହିଁକି ସରକାର ଠକିଛନ୍ତି ଏମାନଙ୍କୁ? ନିର୍ବାଚନ ପରେ ନିର୍ବାଚନ ଯାଉଛି ଏବଂ ସରକାରଙ୍କର ପ୍ରତିଶ୍ରୁତି ରହୁଛି, କିନ୍ତୁ ବଡ଼ବଡ଼ିଆଙ୍କ ଟେବୁଲ ତଳେ ଚାପି ହୋଇ ରହିଛି ଏ ଗରିବ ଲୋକଙ୍କ ଭବିଷ୍ୟତ। ଆଜି ପର୍ଯ୍ୟନ୍ତ ଏମାନେ ବଞ୍ଚିଛନ୍ତି ସେଇ ପଲିଥିନ୍ ତଳେ। ଆମେ ସିଧାସଳଖ ଚିତ୍ର ଦେଖୁଛୁ କେଉଁଭଳି ଭାବରେ କେଉଁ ଜାଗାରେ ସାଧାରଣ ଲୋକ, ଯେଉଁ ଗରିବ ଶ୍ରେଣୀର ଲୋକ ରହିଛନ୍ତି, ସେମାନେ କେଉଁଭଳି ଭାବରେ ରହିଛନ୍ତି, କେଉଁଭଳି ଭାବରେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ବାତ୍ୟା ପରେ ବାତ୍ୟା ଆସୁଛି ଏବଂ ଏମାନେ ରହିଛନ୍ତି ସେଇ ପଲିଥିନ୍ ତଳେ। ଇଏ ହେଉଛି ତା'ର ବାସ୍ତବ ଚିତ୍ର। ଇଏ ହେଉଛି ସେଇ ଘର, ଯେଉଁ ଘରେ ରାୟଖଣ୍ଡି ପଞ୍ଚାୟତର 2 ନମ୍ବର ୱାର୍ଡ଼ରେ 7ରୁ 8 ପରିବାର ଏଠି ରହୁଛନ୍ତି ଏବଂ ଏମାନଙ୍କ ଜୀବନଶୈଳୀ ବିତୁଛି ଏଇ ପଲିଥିନ୍ ତଳେ। କାହିଁକି ଅଣଦେଖା କରାଯାଇଛି ଏମାନଙ୍କୁ? କେଉଁଠି ରହିଗଲା ଏମାନଙ୍କ ଫାଇଲ? ନା ସରକାରୀ ସ୍ତରରେ, ନା ସରକାରୀ ଦଳର ଅବହେଳା ଯୋଗୁଁ। ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ମାଉସୀ, ତାଙ୍କ ସହିତ କଥା ହେବା। ମାଉସୀ, କେମିତି ରହିଛନ୍ତି ଏ ଘରେ କହିବେ? କ'ଣ କରିବୁ, ସେଇ ପଲିଥିନ୍ ତଳେ ଅଛୁ ଆଉ କ'ଣ କରିବୁ? ଆଉ ଆମେ ତ କିଛି ଦେଇପାରୁନାହାନ୍ତି, କିଛି କରୁନାହାନ୍ତି। ଆମେ ତ ଗରିବ ଲୋକ, କ'ଣ କରିବୁ ଆଉ? ଯାହା କରୁଛନ୍ତି, ଆମେ ଯେତେ ଥର ବ୍ଲାକ୍ ଗଲୁ ପଇସା ଦେଲେ ଦେଉନାହାନ୍ତି, ଘର ଦ୍ୱାରା କିଛି କରୁନାହାନ୍ତି। ସେ ପତ୍ର କୁଡ଼ିଆରେ ଆମେ ସେ ପଲିଥିନ୍ ତ କୁଡ଼ିଆରେ ଅଛୁ, ବେଳେ ଖାଇଲେ ବେଳେ ନାହିଁ, କେଉଁ କେତେ ପଇସା ଆଣିବୁ ଯେ ରୋଜଗାର କରି ଖାଇବୁ? ଆଉ କ'ଣ କରିବୁ ଆମେ? ଆଉ କ'ଣ ମିଳିଛି ସରକାରୀ ତରଫରୁ, ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ସହଯୋଗ ମିଳିଛି? ଯେଉଁ ଫନି ବାତ୍ୟା ଗଲା ତାପରେ କ'ଣ କେତେ ଟଙ୍କା ମିଳିଛି ଆପଣଙ୍କୁ? କାହିଁ କ'ଣ ମିଳିଛି ଯେ, ସେଇ କ'ଣ ହାଟକୁ ଯାଇଥିଲୁ, କ'ଣ 500-500 ମିଳିଲା ସେଇ ବାତ୍ୟା ବେଳେ? ଆଉ ଏଠି ଏ ଦାଦାଙ୍କ ଘରେ କ'ଣ ଖାଇବାକୁ କ'ଣ ଦୁଇ ଦିନ ଦେଲେ ଗଲା ସେତିକି ବନ୍ଦ? ଆଉ କାହିଁ କିଛି ତ ଆମକୁ ଦେଇନାହାନ୍ତି ଖାଇବା ପାଇଁ। ଆଉ ଗୋଟେ ଗୋଟେ କମଳ କ'ଣ ଚାକିଚୁକି ହେଇଯାଉଛି, ସିଏ ସେଇଆକୁ ଦେଇଥିଲେ, ଘୋଡ଼ି ଘାଡ଼ି ହେଇକିରି ଶୋଇଲୁ, ଆଉ ଏ ପଲିଥିନ୍ ତଳେ ପଡ଼ିଛୁ, ଆଉ କ'ଣ କରିବୁ? ଆଉ ଲୋକେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସେଇ ବସ୍ତିର ଲୋକେ, ଯେଉଁ ଦଳିତ ସାହି ରହିଛି, ଯେଉଁ ଦଳିତ ସାହିର ସାଧାରଣ ଲୋକ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମୋ ସେ କ'ଣ କହିବେ, କେମିତି ରହିଛନ୍ତି, କେମିତି ସରକାରଙ୍କ ତରଫରୁ ଆପଣଙ୍କୁ ସହଯୋଗ ମିଳିଛି? ଆଉ ଇଏ ପଲିଥିନ୍ ଖଣ୍ଡ ଖଣ୍ଡେ ମିଳିଛି, 95,000 ଆଜ୍ଞା ମିଳିଛି। ଆଉ 10 ବର୍ଷ ହେଲେ ଫନି ବାତ୍ୟା ହେଲେ ଆଜ୍ଞା କିଛି ମିଳିପାରୁନି, ଏଇଟା ହେଉଛି ଆଜ୍ଞା। ଆଉ ଫନି ବାତ୍ୟା ଗଲା, 1999 ବାତ୍ୟା ଗଲା, କିନ୍ତୁ ଏଭଳି ଭାବରେ ରହିଛନ୍ତି ସାଧାରଣ ଲୋକ। ଆମ ସହିତ ଯୋଡ଼ି ହେଉଛନ୍ତି ସେଇ ବସ୍ତିର ଲୋକ ଯେଉଁମାନଙ୍କ ସହିତ ଆମେ ଆଲୋଚନା କରୁଛେ, ଏବଂ ଯେଉଁ ବସ୍ତି ଆମେ ସିଧାସଳଖ ଦେଖାଉଛୁ, ଗୋଟେ ନୁହଁ 7-8 ପରିବାର ଏଭଳି ଅବସ୍ଥାରେ ଅଛନ୍ତି। ଆମେ ସେଇ ଘରକୁ ଯିବା, କେଉଁ ଘର ରହିଛି, କେଉଁ ଘରେ ସାପ ବେଙ୍ଗ ଭୟରେ ଲୋକମାନେ ରହିଛନ୍ତି। ଯେତେବେଳେ ବର୍ଷା ଆସୁଛି, ଯେତେବେଳେ ବର୍ଷା ବିପାତ ଆସୁଛି ଯଦି ଆମେ କହିପାରିବା, ଇଏ ହେଉଛି ସେହି ଘର ଯେଉଁ ଘରେ ଏ ସାଧାରଣ ଲୋକମାନେ ଚଳୁଛନ୍ତି। ଆଙ୍କୁ ସରକାରୀ ଅଫିସରଙ୍କର ଦୃଷ୍ଟିଗୋଚର ହୋଇନି। ବର୍ତ୍ତମାନ ସେହି ସାହିରେ ଅଛେ ଆମେ। ଆଉ ମଧ୍ୟ ଜଣେ ମହିଳା ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କାରଣ ଯେଉଁ ଘରେ ସେମାନେ ରହିଛନ୍ତି, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାର କେଉଁଭଳି ଖେଳ ଖେଳୁଛନ୍ତି। କାରଣ ଗୋଟେ ପଟେ ଘୋଷଣା କରାଯାଉଛି ଲୋକମାନଙ୍କୁ ଘର ଦିଆଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ଫନି ଯାଉ ଏବଂ ଅନେକ ବାତ୍ୟା ଗଲାଣି। ପୁଣି କ'ଣ କହିବେ ମାଉସୀ, କେମିତି ଚଳୁଛନ୍ତି? ଆଖିକି ତ ଆପଣଙ୍କର ଲୁହ ପଳେଇ ଆସୁଛି, ଯେଉଁ ଅବସ୍ଥାରେ ଆପଣ ଅଛନ୍ତି, କେମିତି କହୁଛନ୍ତି? କ'ଣ ସରକାର ଆପଣଙ୍କୁ ସାହାଯ୍ୟ କରିଛନ୍ତି? ଆପଣ କ'ଣ ସରକାର ଆମକୁ ଦେଉଛନ୍ତି ଯେ? କିଛି ନାହିଁ, ଫନି ବାତ୍ୟା ସବୁ ଆମକୁ ତ ସେମିତି, ଆମେ ତା ପାଲ କୁଡ଼ିଆ ଘରେ ପଡ଼ିଛୁ, ଆଉ କ'ଣ ଅଛି? କିଛି ବି ନାହିଁ, ଖାଇବାକୁ ଗଲେ ଚାଉଳ ମିଳୁଛି। ଆଉ ଘରର କଥା ଯେଉଁ ରହିଛି, ଯେଉଁ ପକ୍କା ଘର ରହିବନି, ଚାଳ ଘର ସମସ୍ତଙ୍କୁ ମିଳିବ ପକ୍କା ଘର, ତାହାର ବାସ୍ତବ ଚିତ୍ର ଆମେ ସତ୍ୟବାଦୀରେ ଦେଖାଉଛୁ। ଇଏ ହେଉଛି ସେ ଘର। ଆଉ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଯିଏ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ଅଞ୍ଚଳର ବୁଦ୍ଧିଜୀବୀ ରହିଛନ୍ତି। କାହିଁକି ଏମାନଙ୍କୁ ଅଣଦେଖା କରାଯାଉଛି? ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ବାହାରିଛି, ସେଥିରେ ଆଙ୍କ ନାମକୁ କାହିଁକି ରଖାଯାଇ ନାହିଁ? ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ସେଇ ଅଞ୍ଚଳର ବୁଦ୍ଧିଜୀବୀ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ରଖିବା। କ'ଣ କହିବେ ଆଜ୍ଞା, ଯେତେବେଳେ ସତ୍ୟବାଦୀ ବ୍ଲକରେ ରାୟଖଣ୍ଡି ପଞ୍ଚାୟତରେ ଏଭଳି ଅବ୍ୟବସ୍ଥା ରହିଛି ଦୀର୍ଘ ଦିନ ହେଲାଣି, କେମିତି ଦେଖୁଛନ୍ତି? ସରକାର କେଉଁଭଳି ସାହାଯ୍ୟ କରିଛନ୍ତି ବା ସରକାର ଏହାକୁ ଅଣଦେଖା କରିଛନ୍ତି? 1999 ମହାବାତ୍ୟା, ତା ପରବର୍ତ୍ତୀ ଅବସ୍ଥାରେ 2013 ବାତ୍ୟା, 13 ଠାରୁ କ୍ରମାଗତ ଭାବରେ 2022 ମସିହା ପର୍ଯ୍ୟନ୍ତ ବାତ୍ୟା। ଏ ବାତ୍ୟା ଭିତରେ ଏ ଲୋକମାନେ, ଗରିବ ଅଭାବ ନିରୀହ ଶ୍ରେଣୀର ଲୋକମାନେ, ଏମାନେ ଦୁଃଖରେ କଷ୍ଟରେ କାଳାତିପାତ କରୁଛନ୍ତି। ଏମାନେ ଏପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁଯୋଗ ବା ସରକାରୀ ସୁଯୋଗ ପାଇପାରିନାହାନ୍ତି। ଏଠି ଆମର ରାଜ୍ୟ ସରକାର ସତ୍ୟବାଦୀ ପଞ୍ଚାୟତ ସମିତି
रायखंडी पंचायत पाई एई गत मार्च मासरे गोटे प्रधानमंत्री आवास योजनार गोटे इलिजिबल लिस्ट बाहर करछि सेतरे 107 जन ए पंचायत नाम अच्छी किंतु ये वार्ड हूँ दुई नंबर वार्ड ए दुई नंबर वार्ड रो कौनसी गोटे लोकर एठी प्रधानमंत्री आवास योजना रे नाम ना एमाने समस्ते होती हरिजन श्रेणी लोक एवं भावुंटी पुणी बात्या आसूची से बात्या को किभली भाव में मुकाबला करेंगे निश्चित भाव में देखते जितेबाला सत्यवादी बुद्धिजीवी रही आम सहित आलोचना कले कारण सरकार के भाव सरकार अधिकारी मैंने टेबुल तले चापी रखिंट एम फाइल कहीं गरीब लोकों पाखे पहुँचुनि प्रशासन कहीं केन्द्र सरकार योजना को हड़प कर कहीं अनदेखा कर सत्यवादी यह साधारण लोक एक नुहे ये रायखंडी पंचायत नुहे अनेक पंचायत अनेक गाँ रे अनेक घर रही जो घर एवं पॉलीथिन तले रही आउठी कालतिपात करीब साधारण लोके सरकार करणदेखा पूरी सत्यवादी अमर शतपथी रिपोर्ट अर्गस न्यूज।